ए भाई टिके धरिबो मते। हाय फ्रेंड्स, गुड मॉर्निंग। ए भाई चैनल को आपन को स्वागत जणो छी। आज हो छी सोमवार, बहुत भलो दिन अभी। आज जल्दी टे उठि जाय जेति पई टे काम अछि सकाळु, काम सारिबी, काम सारि के फोन काले कहितल जिवि बोली। आज से जागो निहा जिबार अछि, तापर कटक रे टे काम अछि। मस्त प्लान है जोटा के ଇମ୍ପୋର୍ଟାଣ୍ଟ ଅଛି ଟିକେ। ମୁଁ କହିବି ଯଦି ପାଗ ଆଜି ଭଲ ରହିଲା, ଏଇଭଳି ରହିଲା ତାହେଲେ ବହୁତ ଭଲ କଥା। ଯଦି ବର୍ଷା ହେଲା ପୁଣି ମଲି ଭାଇ, ସିଚୁଏସନ୍ ଅଲଗା ପ୍ରକାର ହେଇଯିବ। ମାନେ ଯାହା ସବୁ ହେଉଛି ଲାଇଫ୍ରେ ଟିକେ ଅସୁବିଧା ହେଉଛି, ଚଳିବ। ଆଉ ସମସ୍ତଙ୍କ ଲାଇଫ୍ରେ ତ ଅସୁବିଧା ନା, ମୋ ଲାଇଫ୍ରେ କ'ଣ ଥୋଡ଼ି ଅସୁବିଧା ହେବ ଏକଲା, ସମସ୍ତଙ୍କ ଲାଇଫ୍ରେ ଅସୁବିଧା ହେଉଛି। ତ ମେଣ୍ଟେନ୍ କରି ଚାଲିବାକୁ ପଡ଼ିବ, ଯାହା ହେବ ଦେଖା ଅଛି। ସକାଳୁ ଯାଉଛି ଟିକେ ଚାହା ପିଇବି, ମାର୍କେଟ ଯିବି, ଚାହା ଟିକେ ପିଇବି, ତାପରେ ଦେଖିବା କ'ଣ କରିବା ଆଉ। ରଖୁଛି ତ ଫ୍ରେଣ୍ଡସ୍, ମୁଁ ଏବେ ବାହାର ଘରୁ ବାହାରକୁ ପଳେଇ ଆଇଛି। ଏବେ ଯିବା ବଜାରକୁ, ଯିବା ବଜାରକୁ, ଯିବା ଚାହା ଟିକେ ପିଇବା। ତାପରେ ମୋ ଗାଡ଼ି ତ ନାହିଁ, ସ୍କୁଟିଟା ଅଛି ଆମ ପୁଅର, ତାକୁ ଦେବା, ଦେଇକି ପୁଣି ଆସିବା ଆମ ଘରକୁ। ତାପରେ ଦେଖିବା ଦିନ ଯାକ କ'ଣ ପଡ଼ିଛି କ'ଣ କରିବା ଆଉ। କାମ ତ ଚାଲିଛି, ଚାଲିବ, ରହିବନି, ଦେଖିବା କ'ଣ କରିବା ଆଉ। ତ ଚାଲନ୍ତୁ ବଜାରକୁ, ଆମର ଯେଉଁଠି ଭଲ ଚାହା ମିଳୁଛି ତା ପାଖକୁ ଯିବା ଆଉ। କାଳିଆ ଭାଇନା ଟି ଷ୍ଟଲ, ଚାହା ଗୋଟାକ 10 ଟଙ୍କା ନେଉଛି, ଟେଷ୍ଟ ଅଛି ଚାହାର। ସେଇଥିପାଇଁ ତ 24 ଘଣ୍ଟା ସେଇ ଦୋକାନ ଖୋଲା, ଯେତେବେଳେ ଚାହିଁବେ ଆପଣ ସେତେବେଳେ ଯାଇ ପିଇବେ, କିଛି ଅସୁବିଧା ନାହିଁ। ତ ଚାଲନ୍ତୁ, ମୁଁ ଦେଖାଉଛି। ରାସ୍ତା ଟିକେ ଏକର କଦଳ ଯାଇକର ପଳେଇବା, ସିଧା ରାସ୍ତା ଅଛି କିନ୍ତୁ ଟିକେ ଖରାପ ରାସ୍ତା, ସେଇଥିରେ ଟିକେ ଏକର ପଳେଇବା ଆଉ। ଆଜି ମୋ ସମ୍ବଡ଼ା ବେଇମାନ ହେବଡ଼ା, ପାଗ ପ୍ରାୟ କାଳ ଦେଇଛି, ଥଣ୍ଡା ଥଣ୍ଡା ପବନ ବହୁଛି। ଏବେ ଆମେ ମାର୍କେଟରେ ଆସିକି ପହଞ୍ଚିବୁ, ଏଇଟା ଆରମ୍ଭ ମାର୍କେଟ ଆମର। ମେନ୍ ରୋଡ଼ ଉପରେ ପହଞ୍ଚିନି, ମେନ୍ ରୋଡ଼ ସ୍ୱଳ୍ପ ବାଟ ସେ ଦୋକାନଟା। ସକାଳ ପାଖାଛି କେହି କରିନାହାନ୍ତି, ଗାଡ଼ି ମଟର ବେଶୀ ଆସୁନି। କ'ଣ ଜାଣିପାରୁଛନ୍ତି ତ, ଗତ 15 ଇଏ ହେଉଛି ଆମ ମେନ୍ ରୋଡ଼ ରାସ୍ତା, ଭଳିଆ ଧର୍ଯ୍ୟ ଉଡ଼ୁଛି।
ଆସିଗଲା ମୋର ଚା, ତ ଆମ ପାଖରେ ଆମ ଚା ପହଞ୍ଚିଗଲା। ଦେଖିପାରୁଥିବେ ଚା ପୁରା ଗରମ ଗରମ। ଭୁବନେଶ୍ୱର ଯାହା କୁହ, ସକାଳୁ ଚାହା ମଜା କେହି ଦେଖେ, ସକାଳୁ ଚାହା ମଜା କେହି ଦେବେ। ଖରା ହଉ ବର୍ଷ ଯାହା, ମୁଁ କହୁନି ଯେଉଁମାନେ ଚାହାକୁ ଭଲ ପାଉଛ, ଚାହା ଲଭର ଯେଉଁମାନେ, ସେମାନେ ଜାଣିଥିବେ ତା ମଜା କେବେ। ମୁଁ ତ ମୋର ମ୍ୟାକ୍ସିମମ୍ ଆମ ଘରକୁ ଗୋଟେ ଲିଟର ଯାଉଛି, ଖାଲି ଚାହା ଉପରେ ଯାଉଛି। ଦିନକୁ ଦୁଇଟା କ୍ଷୀର ଯାଉଛି, ଦୁଇ ପ୍ୟାକେଟ୍ କ୍ଷୀର ଯାଉଛି, ସେ ଖାଲି ଚାହାରେ ଯାଉଛି। ଆମ କିଛି ଘରେ ଖାଇବାକୁ ପାଏ ନ ପାଏ, ଚାହା କିଛି ପାଇବ ଆମ ଘରେ ଏଇଆ। ତ ଜୟ ଜଗନ୍ନାଥ। ଯାଉଛି ଗାଡ଼ି ଦେବାକୁ, ଗାଡ଼ି ଦେଇକି ଆସିବି, ତାପରେ ଦେଖିବା କ'ଣ ହବ। ହଉ ଚାଲନ୍ତୁ ଗାଡ଼ି ଦେଇକି ଯିବା। ଭାଇ ଆଜି ପ୍ରୋଗ୍ରାମ ଫିକ୍ସ ହେଇଗଲା ପୁରା, ଘରକୁ ଯିବି, ସବୁ କାମ ଫାମ ସାରିବି, ଯିବା ଆମର ଅଛି ବୈଦେଶ୍ୱର ମନ୍ଦିର ପୁରା ଯିବୁ, ସେଇଠି ଗାଧୁଆ ଗାଧି ସବୁ, ଗାଧୁଆ ଗାଧିଠୁ ଆରମ୍ଭ କରିକି ଠାକୁର ପୂଜା ସବୁ ଏଇଠି ହବ। ଦେଖି ମୁଁ ଆପଣ ନିହାତି ଦେଖାଇବି। ଏବେ ତ ଗାଡ଼ି ଦେଖି ଅବିକା ଦେଖ ଚାଲି ଚାଲି ଯାଉଛି, ଆଉ କ'ଣ କରିବି, କେହି ନାହାନ୍ତି ବସାଘରେ, ଆଗରେ ବି କେହି ନାହାନ୍ତି, ରେଲୱେ ଷ୍ଟେସନ୍ ପଡ଼ୁଛି। ଦେଖିବା ଆଜି କ'ଣ ହେଉଛି। ତାପରେ କଟକ ବି ଯିବାର ଅଛି ନା, ସେଇଠୁ ଚୌଦ୍ୱାରରୁ ସିଧା କଟକ ଯିବି, କଟକରେ କାମ ଫାମ ସାରିବି, ନିହାତି ମ୍ୟାକ୍ସିମମ୍ 2-3 ଘଣ୍ଟା ଲାଗିବ କାମ। କାମ ସାରିକି ପୁଣି ରିଟର୍ଣ୍ଣ କରିବାର ଅଛି, ରିଟର୍ଣ୍ଣ କରି ଘରେ ବି ଟିକେ କାମ ଅଛି କରିବାର ଅଛି, କରିକି ପୁଣି ଦେଖିବା ଆଉ।